ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kids Fun Learning ଚ୍ୟାନେଲକୁ। ପିଲାମାନଙ୍କ ସେଫ୍ଟି ପାଇଁ କ'ଣ କ'ଣ ରୁଲ୍ ଫଲୋ କରିବା ଉଚିତ, ଆସନ୍ତୁ ଦେଖିବା ଏ ଭିଡ଼ିଓଟିକୁ। ଛୋଟ ପିଲାଙ୍କ ସେଫ୍ଟି ପାଇଁ ଆମେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ୱରିଡ୍ ଥାନ୍ତି, ସେ ସ୍କୁଲ ଯିବା ବେଳେ ହେଉ କିମ୍ବା ଖେଳିବା ପାଇଁ। କାରଣ ସବୁବେଳେ ଆମେ ପ୍ୟାରେଣ୍ଟସ୍ ମାନେ ତ ତାଙ୍କ ସହିତ ରହିପାରିବାନି। ସେଥିପାଇଁ ଆମ ପିଲାଙ୍କୁ ହିଁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରିବା ଉଚିତ। କ'ଣ କ'ଣ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରି ଆମେ ପ୍ୟାରେଣ୍ଟସ୍ ପିଲାମାନଙ୍କୁ ସେଫ୍ଟି ରଖିପାରିବା, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ପାଖରେ ଯେଉଁ ବେଲ୍ ଆଇକନ୍ ଶୋ କରୁଛି, ତାକୁ କ୍ଲିକ୍ କରନ୍ତୁ, କାରଣ ଆପଣଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଟିପ୍ ନମ୍ବର ୱାନ୍ଟି ହେଉଛି, ପିଲାମାନେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ତାଙ୍କୁ ଘରର ଆଡ୍ରେସ୍ ଓ କଣ୍ଟାକ୍ଟ ନମ୍ବର ମନେ ରଖିବା ପାଇଁ କୁହନ୍ତୁ। କାରଣ ଯଦି ପିଲାଟି ମିସଗାଇଡ୍ ହେଇଗଲା, ତାହେଲେ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ମାଧ୍ୟମରେ ସେ ଘରେ ପହଞ୍ଚି ପାରିବ। ସେକେଣ୍ଡ ଟିପ୍ସଟି ହେଉଛି, ଆମ ପିଲାମାନଙ୍କୁ କୌଣସି ଅଜଣା କିମ୍ବା ଅଚିହ୍ନା ବ୍ୟକ୍ତିଙ୍କ ସହିତ ନ ଯିବା ପାଇଁ କହିବା ଉଚିତ। ତାଙ୍କୁ କୁହନ୍ତୁ ମାମା ବାବା ବ୍ୟତୀତ ଆଉ କାହା ସହିତ ବାହାରକୁ ନ ଯିବା ପାଇଁ। ଟିପ୍ସ ନମ୍ବର 3 ହେଉଛି, ସ୍କୁଲ ସରିବା ପରେ ପିଲାଙ୍କୁ କହିବେ ସ୍କୁଲ ପ୍ରମିସେସ୍ ଅଦରୱାଇଜ୍ ସ୍କୁଲ ବାଉଣ୍ଡ୍ରି ଭିତରେ ଅପେକ୍ଷା କରିବା ପାଇଁ, ଯେ ପର୍ଯ୍ୟନ୍ତ ଆପଣ ସ୍କୁଲରେ ପହଞ୍ଚି ନାହାନ୍ତି। ଟିପ୍ ନମ୍ବର 4, ସେମାନଙ୍କ ସେଲ୍ଫ ଡିଫେନ୍ସ ଟେକ୍ନିକ୍ସ କିମ୍ବା କ୍ଲାସ୍ କରାନ୍ତୁ, ଯାହାଦ୍ୱାରା ସେ କୌଣସି ଷ୍ଟ୍ରେଞ୍ଜର୍ସଙ୍କ ସାମ୍ନା କରିପାରିବେ। ଟିପ୍ସ ନମ୍ବର 5, ପିଲାମାନଙ୍କୁ ତାଙ୍କ ବଡ଼ିର କୌଣସି ପାର୍ଟରେ ଯଦି କିଛି ଚିହ୍ନ ଥାଏ, ତାଙ୍କୁ ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ମନା କରନ୍ତୁ। ଟିପ୍ ନମ୍ବର 6, ଯଦି ପିଲାଟି କୌଣସି ଷ୍ଟ୍ରେଞ୍ଜରର ସାମ୍ନା କରୁଛନ୍ତି, ତାଙ୍କୁ କିଛି ଟିପ୍ସ କହିବେ, ଯେମିତି ଆପଣ କିଏ, ମୁଁ ଆପଣଙ୍କୁ ଜାଣିନି, ମୋ ବାବା ମାମା କାହାନ୍ତି। ଯଦି ବେଶୀ କିଛି ବିପଦର ସାମ୍ନା କରୁଛନ୍ତି, ତାହେଲେ ହେଲ୍ପ କିମ୍ବା ଜୋରରେ ଚିଲେଇବା ପାଇଁ କହିବେ। ଟିପ୍ ନମ୍ବର 7, ଯେତେବେଳେ ପିଲାଟି ଖେଳିବା ପାଇଁ ଯାଉଛି, ତା ପାଇଁ ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ, ସେ ଯେମିତି ତାକୁ କ୍ରସ୍ କରିକି ଆଉ କୁଆଡ଼େ ଯିବ ନାହିଁ। ଟିପ୍ ନମ୍ବର 8, ପିଲାମାନଙ୍କୁ କୁହନ୍ତୁ କୌଣସି ଅଜଣା, ଯାହାକୁ କି ସେମାନେ ଜାଣିନାହାନ୍ତି, ତାଙ୍କଠୁ କିଛି ବି ଖାଇବା ଜିନିଷ ଗ୍ରହଣ ନ କରିବା ପାଇଁ। ଟିପ୍ ନମ୍ବର 9, ଆମ ପ୍ୟାରେଣ୍ଟସ୍କୁ ପିଲାଙ୍କ ସହିତ ଏମିତି ଟ୍ରଷ୍ଟ ବିଲ୍ଡ କରିବା ଉଚିତ, ଯେମିତିକି ଡେ ଟୁ ଡେ ଲାଇଫ୍ରେ ତାର ଯାହା ବି ଡିଟେଲ୍ସ ଅଛି, ସେ ଆପଣଙ୍କ ସହିତ ସେୟାର କରିପାରୁଥିବ। ଆଉ ସେ ଯେତେବେଳେ ଯାହା ବି କହୁଛି, ଆପଣ ତାକୁ ମନ ଧ୍ୟାନ ଦେଇ ଶୁଣିବା ଉଚିତ। କାରଣ କେତେବେଳେ କେତେବେଳେ ପିଲା ଏମିତି କଥା କହିଥାନ୍ତି, ଯେଉଁଟାକି ଆମେ ଧ୍ୟାନ ଦେଇନଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ସେ କିଛି ବିପତ୍ତିର ସାମ୍ନା ନ କରୁ। ଆମର ଗୋଲ୍ ହେବା ଉଚିତ ଆମ ପିଲାଟି କେମିତି ସ୍ମାର୍ଟ ଆଣ୍ଡ ସେଫ୍ଟି ରହିବ। Thank you for watching.